কি করছো মামু? ନିହାତି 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 ନିଜେ ସେବା କରୁଛ ନା କିଏ କହିଥିଲେ ତମକୁ? କିଏଟା କହିଥିଲା ଏଇ ଯେଉଁ ଆମର? ହଁ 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 ଦେଖନ୍ତୁ ଭାଇମାନେ ଆମର ଯେଉଁ ଲୋକମାନେ ଯେଉଁ ଅଳିଆ ଅଳୁ ପକାନ୍ତି ନାହିଁ, ଲେଖା ହେଇଥିବ ଏଠି ଲେଖା ହେଇଛି ଶୁଖିଲା ଆଉ ଅଦା କିଛି ନାହିଁ ଭଙ୍ଗା। ହଁ ମାମୁଁ ଆମେ କୀର୍ତ୍ତନ ସମାଜରେ କାହାକୁ ଉଠେଇକି ଦଉନି କି ସେଇ ଇଏ ଉଠା ନେଇ ଗଲା ନା ସେମାନେ ବି ପାଖରୁ ଭଗବାନ ଦେଖୁଛି ନିହାତି ନିହାତି ଭଗବାନ ଦେଖୁଛି ନା। ଉଠାଇଦେଲେ ଛି ଛି କହିଲେ ନାଇଁ ନାଇଁ ସେଟା ନାଇଁ, ଆମେ ପରିଷ୍କାର ଜିନିଷ ରଖିବା ନା, ଆଉ ସେଇଟା ଭଲ। ଦେଖନ୍ତୁ ହେଲେ ବି କ୍ଲିଅର ହେଇନି, ଅଳିଆ ଅଳିଆ ହେଲେ ବି ପଡ଼ିଛି କାହିଁକିନା ଏଠି ଲେଖା ହେଇଛି ଦେଖ, ଏ କ'ଣ ଲେଖା ହେଇଛି? ଓଦା ଲେଖା ହେଇଛି, ଏଠି ଅଛି ଶୁଖିଲା ଲେଖା ହେଇଛି। ଦେଖ ଶୁଖିଲା ଲେଖା ହେଇଛି, ତେଣୁକରି ଏଠି ଶୁଖିଲା ଜିନିଷ ରଖାହେବ, ଏଠି ଅଛି ଆମର ଅଦା ଜିନିଷ ରଖାହେବ। ତେଣୁକରି ଆମର ମଶ ଜଣ ଯେ ପାଖରେ ଥିଲେ ଆମର ମାମୁଁ ହୁଅନ୍ତି, ସେମାନେ ସଫା କରିଥିଲେ, ସଫା ବି ହେଇନି କ୍ଲିଅର ସେ ଦେଖ। ତ ତା ପ୍ରତି ଯେଉଁ ଭିଡ଼ିଓଟି ଭଲ ଲାଗିଥିବ ନିହାତି। ଏଇଟା ଆମର ହେଉଛି କ'ଣ ପାଇଁ କି ମାର୍କେଟ ହୁଏ, ଏଥିରେ ଅଳିଆ ଅଳି ଏଥିରେ ପକାନ୍ତି, ଏଥିରେ ଏଇଟା ବହୁତ ବଡ଼ ମାର୍କେଟ ହୁଏ, ପୁଣି ଏଥିରେ ଅଳିଆ ଅଳି ସବୁ ପକାନ୍ତି। ତେଣୁକରି ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ନିହାତି ଲାଇକ୍ ସବସ୍କ୍ରାଇବ୍ ଜମାରୁ ଭୁଲିବନି। ଜୟ ଜଗନ୍ନାଥ।